ହାତ ଅଛି, ଗୋଡ଼ ଅଛି, କିନ୍ତୁ ଚାଲିବା ଦୂରେ ଥାଉ ସିଧା ଛିଡ଼ା ହେବାକୁ ଅକ୍ଷମ। ଯେଉଁ ବୟସରେ ଖେଳି ବୁଲି ପାଠ ପଢ଼ି ଭବିଷ୍ୟତର ମୂଳଦୁଆ ପକାଇବା କଥା, ସେହି ବୟସରେ ସାହାରା ପାଲଟିଛି ହ୍ୱିଲ୍ ଚେୟାର। ଆଉ ଏବେ ଆଶା ବାନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ଶୁଣିବେ, ଅନ୍ୟମାନଙ୍କ ଭଳି ସେମାନେ ଚାଲିବେ, ବୁଲିବେ ଆଉ ପାଠ ପଢ଼ିବେ। ବାପା ମାଙ୍କ ସହ ଅଭିଯୋଗ ପ୍ରକୋଷ୍ଠକୁ ଆସି ଏପରି ଗୁହାରି କରିଛନ୍ତି ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ। ପାରାଦୀପ ଅଠର ବାଙ୍କ ଅଞ୍ଚଳର ଏହି ଦୁଃଖ କାହାଣୀ ଯିଏ ଶୁଣିବ ଆଖିରୁ ଲୁହ ଛାଡ଼ିଯିବ। ଜନ୍ମରୁ ଏପରି ନଥିଲେ ଏହି ଦୁଇ ଭାଇ ଭଉଣୀ। ମାତ୍ର ଦୁଇ ତିନି ବର୍ଷ ହେବା ପରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ପରିବାର ଉପରେ ଭାଙ୍ଗି ପଡ଼ିଥିଲା ଦୁଃଖର ପାହାଡ଼। 12-13 ବର୍ଷ ହେଲାଣି ସ୍ଥାନୀୟ ହସ୍ପିଟାଲ ଠାରୁ ବାଙ୍ଗାଲୁରୁ ରାଜସ୍ଥାନ ଯାଇ ଚିକିତ୍ସା କରାଇଛନ୍ତି ବାପା ମା। ସର୍ବସ୍ୱାନ୍ତ ହୋଇଥିଲେ ବି ରୋଗ ଚିହ୍ନି ପାରୁନାହାନ୍ତି ଡାକ୍ତର। କାନ୍ଦି କାନ୍ଦି ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୁଃଖ କାହାଣୀ କହି ସହାୟତା ମାଗିଛନ୍ତି। ନେଇକିରି ଓଲଟପୁର ଅଡ଼ସପୁରରେ ରହିଲି, 4 ବର୍ଷ ରହିଲି। ତାପରେ ସେଠୁ ରେଫର କଲେ ବାଙ୍ଗାଲୋର ସିଟି ନିମାନ୍ସ ହସ୍ପିଟାଲ, ସେଠିକି ଗଲି। ସିଏ ପଠେଇଲେ ଆପୋଲୋ ହସ୍ପିଟାଲକୁ, ସେଠିକି ଗଲି। ହସ୍ପିଟାଲ ବୋଲି ସାର୍ ହସ୍ପିଟାଲ ଯାଇଛି, ରାଜସ୍ଥାନ ଯାଇଛି ପୋଲିଓ କି ନୁହଁ ଦେଖିବା ପାଇଁ, ସିଏ ବି ମନା କଲେ ପୋଲିଓ ନୁହଁ। ଏପଟେ ତ ରିପୋର୍ଟ ବି କିଛି ଆସୁନି। ଆଖିରୁ ବୋହି ଯାଉଛି ଧାରଧାର ଲୁହ। ଭାଇଙ୍କୁ ଖୋଜି ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ନୟାଗଡ଼ର ସନ୍ଧ୍ୟା ରାଣୀ। ଜଗାକୁ ଦେଖି ନିଜ ଦୁଃଖ ଶୁଣାଇବାକୁ ସାଙ୍ଗମାନଙ୍କ ସହ ପୁରୀ ଆସିଥିଲା ଭାଇ। 4 ଦିନ ବିତିଗଲାଣି, ହେଲେ ଭାଇର ପତ୍ତା ମିଳୁନି। ଥାନାରେ ଅଭିଯୋଗ କରିଥିଲେ ବି ପୁଲିସ କିଛି ପଦକ୍ଷେପ ନ ନେବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ସନ୍ଧ୍ୟା ରାଣୀ। ଭାଇ ଯାଇଥିଲା ପୁରୀ ବୁଲିବାକୁ, 12 ତାରିଖ ଦିନ ସେ ଯାଇଥିଲା ବୁଲିବାକୁ 3 ଜଣ ସହିତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଆଜି ଲୋକଙ୍କୁ ଲମ୍ବା ଧାଡ଼ିରେ ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟରେ 1700 ଲୋକ ପଞ୍ଜୀକରଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀ, 6 ମନ୍ତ୍ରୀ ଓ 5 ଜଣ ସଚିବ ସେମାନଙ୍କ ଅଭିଯୋଗ ଶୁଣିଛନ୍ତି। ଅଭିଯୋଗ ସଂଖ୍ୟା ବଢ଼ୁଥିବାରୁ RDC ସ୍ତରରେ ଅଭିଯୋଗ ଶୁଣିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ଖୁବ୍ ଶୀଘ୍ର ଏଇ ଯେଉଁ ଆପତ୍ତି ଅଭିଯୋଗ ଗୁଡ଼ିକ ଯେଉଁ ଆସିଛି ତାହାର ଆଲୋଚନା କରି ବିଚାର କରିକି ସମାଧାନ କରିବା ପାଇଁ ଆମ ବିଭାଗ ଏହାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଆଗାମୀ ଦିନରେ କେବଳ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଏଇଠି ନ ରଖିକି ମଧ୍ୟ ଡିଭିଜନାଲ ଲେବୁଲ ସ୍ତରକୁ ମଧ୍ୟ ଯିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଦିବ୍ୟାଙ୍ଗ ସ୍ତ୍ରୀ ଜ୍ୟୋତ୍ସ୍ନାଙ୍କୁ ନେଇ ପୁରୀରୁ ଆସିଥିଲେ ସ୍ମିତରଞ୍ଜନ ଦାସ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ, ଦିବ୍ୟାଙ୍ଗଙ୍କ ପାଇଁ ବ୍ୟବସ୍ଥା କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତା ସହ ସେମାନଙ୍କ ବିବାହ ଭୋଜିରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ଏହି ନବଦମ୍ପତି। ଆମେ ଚାହୁଁଥିଲୁ ପୁରୀ ଦର୍ଶନ କରିବା ପାଇଁ, ବାହା ହେଇକି ନୂଆ ନୂଆ ଯାଆନ୍ତି, ବଟ୍ ସେଠି କିଛି ପ୍ରୋଭିଜନ ନାହିଁ କି ଆମେ ଯାଇକି ଦେଖା କରିପାରିବୁ ଜଗନ୍ନାଥଙ୍କୁ। କିଛି ବ୍ୟବସ୍ଥା ନାହିଁ, ମାନେ ସେ ସବୁବେଳେ ଚେଷ୍ଟା କରନ୍ତି କେମିତି ନେଇକି ଯିବେ ବୋଲି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।